हाय एवरीवन, वेलकम टू इजी ओडिया क्लासेस। तो प्रीवियस क्लास जो मैंने देखी ना देखी नब से बहुत बढ़िया कनसेप्ट कहुई गणतंत्र गुण सब है ता प्रिवियसली कहुई गणतंत्र लक्षण सब है। आज आम पढ़ा जे मैंने विकनेस कौन कौन रही दुर्बलता जो गणतंत्र तुम दुर्बलता कौन कौन सब रही बुझी हो दुर्बलता गणतंत्र विकनेस अफ डेमोक्रेसी तुम बुझी हो। तो प्रीवियस वीडियो सब देखी नब जो मैंने भी देखी ना तेज तुमको इसको कनसेप्ट बुझापी आहरी इजी हे है। तो विकनेस तो कहानी जो मैंने धरा जाओ समस्त तो मत के सामान रहे ना। तो विकनेस ये दृष्टि जे तुम हूँ कहकर मानने प्रस्पेक्टिव भ्यू मानने वन टाइप अफ किए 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 क्यों आखिर दृष्टि से देखा ये जिनसटा को किए क्यों दृष्टि से देखा। तो से कथा है ये किसी सेमती काम रोचे संख्या मानने सब राजनीति विज्ञानी मैंने जे मैंने सब विभिन्न प्रकार हूँ किसी विकनेस तार पॉइंट हूँ गणतंत्र काढ़ी है। आ गोटे भी कथ हूँ प्रति जिनसर तुम कौन पॉजिटिव पॉइंट भी किसी रही है नेगेटिव भी पॉइंट रही है। जमी टीटा टीटार पॉजिटिव पॉइंट कौन तुम्हें हूँ बहुत गोटे स्थान बसिकिना विभिन्न स्थान रोचे तुम न्यूज देखिपार घर एंड नेगेटिव पॉइंट कौन विभिन्न प्रकार टीवी द्वारा भी लोक मैंने प्रोसेसन होती जहाँफल कि तुम रोचे कह समय भी नष्ट हो सब कथ बुझी हूँ। तो आज आम देखा ये गणतंत्र भी सेमती का किसी गोटे आम कौन रही विकनेस रही दोष दुर्बलता रही। तो से सब देखा कौन कौन रही देखा एवं तो किसी तुम रोचे राजनैतिक विज्ञान मैंने निर्बोध मानक सरकार ये गणतंत्र तुम निर्बोध मानक सरकार मानने गवर्नमेंट बाय फुल कौन पर कहुचे आगे किसी भी कहते तुम देख अजोग्य मानक मानने शासन अजोग्य मानक शासन बुझे अजोग्य लोक मानकर यहाँ से शासन बोली कहते आउ कि लोक मैंने आउ कि कहुच गणतंत्र को तुम संख्यागरिष्ठ मानक एकछत्रवाद एकछत्रवाद मान हूँ रोल क्या मानक मेजोरीटी मानक मानने वन टाइप कहुना ट्रिनी अफ मेजोरीटी तुम यहाँ कौच जो ट्रेनी अफ मेजोरीटी मेजोरीटी मैंने क्या मैंने मेजोरीटी जो मानक आम हूँ जे मान जो मैंने तुम कौन सरकार गठन करेंधिक मात्रा जे मैंने निर्वाचित होना संख्यागरिष्ठता लाभ करते बुझी हूँ। तो अब गोटे गोटे आम पॉइंट डिस्कसन करवा ब्रीफली है आराम किसी असुविधा नहीं गोटे गोटे पॉइंट ए एक नंबर पॉइंट तुम कौन दे तो मोर दे संख्यार हूँ प्राधान्य संख्यार प्राधान्य कहले कौन संख्यार प्राधान्य कहले कौन ना सी वन टाइप ये कहुचे जे ये सब इम्पोर्टेंस दिया हूँ क्वालिटी उपरे नॉट क्वांटिटी उपरे बुझेगा। तो सॉरी क्वालिटी उपरे जमा भी ये इम्पोर्टेंस दिया जाऊनि तो खाली क्वांटिटी उपरे इम्पोर्टेंस दिया हूँ कहबार मन है ला ये हूँ जहाँ भी गुण अपेक्षा तुम हूँ संख्या उपरे अधिक ये ध्यान दिया हूँ। तो शिक्षित हो अशिक्षित हो कि अज्ञ हो विज्ञ हो ये कौन सी विचार न थाए है व्यक्ति मात्र के हिं गोटे भोट जे जिते भोट पाइला मुंड गणित हो बुझी हूँ। तो सरकार अदल बदल ये भोट द्वारा ही होता है यहाँ सत कथा ना भोट द्वारा ही अदल बदल होता है। तो देखु थो तुम इलेक्शन समय रे सब नेता मैंने केमती भोट किणु था तो कमी किसी जगह को जाकि कौन करता किसी के जगार किसी प्रलोभन देखा भोट सब नहीं था। तो सही कथा ये कहा गोटे भोट गोटे मुंड गणित होता है तो तेणुक ये जे मैंने अधिका भोट पाइला सी शस्य शासन करने तुम योग्य रो कि न किंतु से सरकार गठन करें बुझी होटा हो संख्यार प्राधान्य। तो सेकेंड पॉइंट कौन दिया देख सेकेंड पॉइंट दिखाई तुम अजोग्य अजोग्य और अनुपयुक्त शासन अजोग्य अनुपस्थित शासन माने हूँ वन टाइप तुम कौन कौ यटा को अजोग्य अनुपयुक्त शासन कहार मैंने जे साधारणतः तुम्हें देखते हो जे शिक्षित हो एजुकेटेड पर्सन हो जहाँ पाखे भी किसी दक्षता अच्छी है सब लोक मैंने ना के मैंने सब निर्वाचन यू बहुत दूर रही था प्रवेश करने ये मैंने इलेक्शन में पोषापी से मुंड पुरैवापी इच्छा करते ना प्रायत। तो से कथा ये कहुची जदि से भाया गोटे मानने मैंने एक्चुअल जे मैंने तुम टोटाली कौन करवा दरकार से मैंने शासन करवा दरकार जहाँ पाखे अभिज्ञता अच्छे से लोक न जाकिना तुम जे से भी ये चल जाइपे बुझीला। तो सही कथा कह जदि भी जे लोक पाखे ये अभिज्ञता भी नथिबो से जाकिना जदि से शासन गादी में बस भाई पार्थ तो जहाँ हो। तो सही कथा है सुतरा मैंने गणतंत्र है मानने तुम अजोग्य आ अनुपयुक्त व्यक्ति शासन बोली यहाँ हूँ राजनैतिक मानक भिन्न भिन्न मत किए कहार देखा यहाँ ये कथ हूँ तुम कहला आ गए सब बड़ कथा ये हूँ मानने तुम व्ययबहुल
ବ୍ୟୟବହୁଳ ସବୁବେଳେ ଏଇଟା ରହିଥାଏ। ବ୍ୟୟବହୁଳ କହିଲେ କ'ଣ ନା ବହୁତ ପଇସା ଏକ୍ସପେନ୍ସିଭ, ବହୁତ ପଇସା ଏଇଠି ଖର୍ଚ୍ଚ ହୋଇଥାଏ। ଡେମୋକ୍ରାସି ଦେଖ ନା, ତୁମେ ଯେତେବେଳେ ଇଲେକ୍ସନ୍ ସବୁ ହେଉଥିବ ନା, ତୁମର ବହୁତ ଖର୍ଚ୍ଚ ହୋଇଥାଏ ଦେଖିଥିବ। କେମିତି ନା ସେ ଖର୍ଚ୍ଚ ସବୁ କେଉଁଠୁ ଆସିଥାଏ? ସେ ସାଧାରଣ ଲୋକମାନଙ୍କର ନା, ସାଧାରଣ ଲୋକମାନଙ୍କର ପଇସାରେ ସେସବୁ ହେଉଛି। ଆଉ ବି ତୁମର ଇଲେକ୍ସନ୍ ତ ଏକରେ ହେବ, ବହୁତ ଖର୍ଚ୍ଚ ହେବ, ପ୍ଲସ୍ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। ପ୍ଲସ୍ ଏଇ ଯେ ବିଧାୟକ ହେଉ କିମ୍ବା ତୁମର ମନ୍ତ୍ରୀ ହେଉ କିମ୍ବା ସାଂସଦମାନଙ୍କର ସବୁ ଦରମା ଚାଲେ, ତୁମର ପେନ୍ସନ୍ ଚାଲେ, ସେମାନଙ୍କ ତୁମ ପାର୍ଲିଆମେଣ୍ଟରେ କେମିତି ଡେ ଟୁ ଡେ ଖର୍ଚ୍ଚ ମାନେ ଏକ୍ସପେନ୍ସ ରହିଥାଏ। ଏଇସବୁ ଖର୍ଚ୍ଚ ନା ଏଗୁଡ଼ାକ ବହୁତ ଅନ୍ନେସେସରି ବୋଲି ରାଜନୀତିଜ୍ଞମାନେ କହୁଛନ୍ତି। ଏସବୁ ବେକାରିଆ ଖର୍ଚ୍ଚ ଯାହାକି ତୁମର ବହୁଳ ବୁଝିହେଉଛି। ତ ଏଇ କଥା ହେଉଛି ସବୁ କୁହାଯାଇଛି ହେଲା। ତ ନେକ୍ସଟ ଦେଖ, ହଁ ତୁମର ଆଉ ଗୋଟେ କଥା ହେଲା, ଏଇଠି କ'ଣ ଦିଆଯାଇଛି ଦେଖ, ଦଳୀୟ ତୁମର ହେଉଛି କ'ଣ, ଦଳୀୟ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ କ'ଣ ସ୍ୱାର୍ଥ ସାଧନ ବୁଝିଲା। ଦଳୀୟ ସ୍ୱାର୍ଥ ସାଧନ କହିଲେ କ'ଣ ହେଲା, ତୁମେ ଲକ୍ଷ୍ୟ କରିଥିବ ତୁମର ଦେଖ, ଯେମିତି ବିଜେଡ଼ି ହେଉ ହେଲା, କିମ୍ବା ବିଜେପି ହେଉ, କିମ୍ବା ଜେଏମ୍ଏମ୍ ହେଉ, ଯାହା ବି ହେଉ, ଯେତେ ବି ପାର୍ଟି ଅଛନ୍ତି, ତ ସେମାନେ ସେମାନେ କ'ଣ ଦେଶର ସ୍ୱାର୍ଥକୁ ପରେ ବହୁତ ପରେ ଦେଖିବେ, କିନ୍ତୁ ତାର ପକ୍ଷେ ନିଜ ଦଳର ସ୍ୱାର୍ଥକୁ ଆଗ ଦେଖିବେ। ବୁଝିଲା ନା, ନିଜ ଦଳ କେମିତି ପ୍ରୋଗ୍ରେସ୍ କରିବ, କ'ଣ କରିବ, ସେସବୁ ଆଗେ ଦେଖିବେ। କିନ୍ତୁ ଲୋକମାନଙ୍କ ଯେ ଦେଶର ୱାନ୍ ଟାଇପ୍ ଅଫ୍ ହେଉଛି କଣ୍ଟ୍ରିର ଯେଉଁଟା କୁହାହେଉଛି ତୁମର କ'ଣ, ସେସବୁକୁ ସେମାନେ ପରେ ଦେଖନ୍ତି ବୁଝିଲେ, ଯାହାଫଳରେ କି ଦେଶର କେମିତି ଉନ୍ନତି ହେବ କ'ଣ ନାହିଁ ସେସବୁ କଥା ପରେ ଦେଖିବେ। କିନ୍ତୁ ସେମାନେ ନିଜ ଦଳ କଥା ଆଜ୍ଞା କେମିତି ସମୃଦ୍ଧି ହୋଇପାରିବ, ନିଜ ଦଳ କେମିତି ଆଗକୁ ଯାଇପାରିବ, ସେସବୁ କଥା ସେମାନେ କ୍ଲିଅରଲି ଦେଖିଥାନ୍ତି ବୁଝିହେଲା। ସେଇପାଇଁ ଏଇଟା ହେଉଛି ଦିନକୁ ଦିନ ଦେଖିବ ସମାଜରେ ଏଇଟା ହେଉଛି ମାନେ କଳୁଷିତ ହୋଇ ଚାଲିଛି ହେଲା। ଏଇ ଜିନିଷଟା ଆକ୍ଚୁଆଲି ଏଇଟା ରିଏଲିଟି ବି ବହୁତ ଖରାପ ଜିନିଷ ହେଲା। ତୁମର ରହିଲା ହେଉଛି ତା'ପରେ ନେକ୍ସଟ ହେଉଛି ଦୁର୍ନୀତିର ପ୍ରାଦୁର୍ଭାବ। ଦୁର୍ନୀତିର ପ୍ରାଦୁର୍ଭାବ କହିଲେ କ'ଣ ବୁଝୁଛ ନା, ତୁମେ ଜାଣିଛ ନା ଇଲେକ୍ସନ୍ ଯେତେବେଳେ ବି ହୁଏ, ଇଲେକ୍ସନ୍ ଲଢ଼ିବା ପାଇଁ ନା ସେତେବେଳେ କ'ଣ ହୋଇଥାଏ, ବିଭିନ୍ନ ସୂତ୍ରରୁ ପଇସା ସବୁ ଆସିଥାଏ ବା ଅର୍ଥ ସଂଗ୍ରହ କରାଯାଇଥାଏ। ଯେମିତିକା ଯେତେବେଳେ ବି ଏଇଟା ଗୋଟେ କଥା ମନେ ରଖ, ଯେତେବେଳେ ଏଭ୍ରି ପଲିଟିସିଆନ୍ ପଛରେ ଗୋଟେ ନା ଗୋଟେ ନା ଗୋଟେ ରହୁଛି ତୁମର ବିଜନେସ୍ ଲୋକଙ୍କର ହାତ ରହିଥାଏ। ଯେମିତି ତୁମେ ଦେଖିଥିବ ଆମର ପିଏମ୍ ମୋଦିଙ୍କର ରହୁଛି କ'ଣ, ଯେମିତି ଅଦାନୀ ମାନେ ଏସବୁ କ'ଣ ହୋଇଥାଏ ନା, ସେମାନଙ୍କୁ ସପୋର୍ଟ କରିଥାନ୍ତି ବୁଝିହେଲା। ତ ସେଇଭଳିଆ ଇଲେକ୍ସନ୍ ଲଢ଼ିବା ପାଇଁ ନା ଯେ କଥା ଲେଖା ହେଇଛି ଦେଖ, ଯେ ଧନୀ ବ୍ୟକ୍ତି କିମ୍ବା ବ୍ୟବସାୟୀ ଗୋଷ୍ଠୀ କିମ୍ବା ଶିଳ୍ପପତିମାନେ ରାଜନୈତିକ ଦଳକୁ କ'ଣ କରିଥାନ୍ତି ନା ଚାନ୍ଦା ଦେଇଥାନ୍ତି ହେଲା। ସେମାନେ ନିଜର ସ୍ୱାର୍ଥ ହାସଲ କରିବାକୁ ଚାହାନ୍ତି, ସେତେବେଳେ ସମ୍ପୃକ୍ତ ଦଳ କ୍ଷମତା ହାସଲର ସୁଯୋଗ ପାଇଥାଏ। ଠିକ୍ ଅଛି, ଯେତେବେଳେ ବି ସେ ଜିତିଗଲା, ସେଇ ଲୋକଟା ଯେତେବେଳେ ଜିତିଗଲା, ଅଭିୟସ୍ଲି ନା, ଯେହେତୁ ସିଏ ତାକୁ ଫାଇନାନ୍ସିଆଲି ସପୋର୍ଟ କରିଥିବ, ତ ଯେତେବେଳେ ବି ସିଏ ମାନେ ତୁମର ସରକାର ଗଠନ କରିବ, ଯେ ମାନେ ଯାହାକୁ ସାହାଯ୍ୟ କରିଥିବ, ତ ସିଏ ଅଭିୟସ୍ଲି ତାକୁ ସାହାଯ୍ୟ କରିବ ନା ନାହିଁ। ତ ସେଇଭଳିଆ ଜିନିଷ ସବୁ ହେଉଛି, ମନ୍ତ୍ରୀମାନେ ମାନେ ଦୁର୍ନୀତିଗ୍ରସ୍ତ ହେଲେ ନା, ଅଧୀନସ୍ଥ ଯାହା ବି ତୁମ ସରକାରୀ ମାନେ କର୍ମଚାରୀମାନେ ଥିବେ, ସେମାନେ ବି ସେଠାରୁ ମୁକ୍ତ ରହିପାରନ, ସେମାନେ ବି ହେଇତେ ବାଧ୍ୟ ବୁଝିହେଉଛି। ତ ଏଇ କଥା ସବୁ ୱାନ୍ ଟାଇପ୍ ଲେଖା ହେଇଛି, ତୁମେ ନିଜେ ରିଡ଼ିଂ ମାରିବ, ଏସବୁ କଥା ବୁଝିପାରିବ ହେଲା। ଆଉ ଗୋଟେ କଥା ଦିଆହେଲା ଦେଖ, ସଂଖ୍ୟାଗରିଷ୍ଠଙ୍କ ଦରାତ୍ମ। ସଂଖ୍ୟାଗରିଷ୍ଠଙ୍କ ଦରାତ୍ମ କହିଲେ କ'ଣ ବୁଝୁଛ, ସଂଖ୍ୟାଗରିଷ୍ଠଙ୍କ ଦରାତ୍ମ କହିଲେ କ'ଣ ବୁଝୁଛ ନା, ଯେତେବେଳେ ବି ଯେଉଁ ସରକାର ହେଉଛି ଗଠନ, ସଂଖ୍ୟାଗରିଷ୍ଠ କହିଲେ କ'ଣ ବୁଝୁଛ, ଯେ କଥା କହିଲେ ଯିଏ ଅଧିକାର ଯାହାର ହେଉଛି ଭୋଟ୍ ରହିଲା, ତେଣେ ସିଏ ହେଉଛି ତୁମର ହେଉଛି ଶାସନ ବା ସେ ହେଉଛି ନିର୍ବାଚିତ ହେଲା। ଯଦି ସେମାନେ ବି ଜିତିଲେ, ତ କ'ଣ ହୋଇଥାଏ ନା, ନିଜର ମନମୁଖୀ ଶାସନ କରିଥାନ୍ତି, ଟିକେ ମାନେ ଟିକସ ବସାଇବା ଆଦି କାର୍ଯ୍ୟ କରିଥାନ୍ତି ବୁଝିହେଉଛି ନା। ଗଣତନ୍ତ୍ର ହେଉଛି ବଡ଼ ଦେଶ ହେଲା ସବୁଠୁ କ'ଣ, ଶତକଡ଼ା 51 ଜଣ ସଭ୍ୟଙ୍କର ଯଦି 49 ଜଣ ହେଉଛି ସେଠାରେ ମନମୁଖୀ ଶାସନ କରିଥାନ୍ତି ବୁଝିପାରୁଛ, କେତେ ବଡ଼ ଗୋଟେ କଥା ଏଇଟା। ତ ସେଇ କଥାଟା ହେଉଛି ଗଣତନ୍ତ୍ରକୁ ଲୋକମାନଙ୍କର ଶାସନ ରୂପେ ଅଭିଭୂତ କରାଯାଉଥିଲେ ହିଁ ବାସ୍ତବରେ, କିନ୍ତୁ ଯଦି ଦେଖ ଆମେ ରିଆଲିଟିରେ ମେଜରିଟି ଗୋଷ୍ଠୀମାନେ ହିଁ ତାଙ୍କର ହେଉଛି ଚଲେଇଥାନ୍ତି ଏଇଠି ବୁଝିହେଉଛି। ତ ସେଇ କଥା ସବୁ ଏଇଠି ଲେଖା ହେଇଛି ହେଲା। ନେକ୍ସଟ ଦେଖ, ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାନେ ଗୋଟେ ତୁମର ୱାନ୍ ଟାଇପ୍ ଦେଖତେ ଗଲେ ନା, ଏଇଟା ହେଉଛି ତୁମେ ଯଦି କହିପାରିବ ଭିଜନାରୀ ଆଇଡ଼ିଆଲ, କେବଳ ଭିଜନାରୀ ଆଇଡ଼ିଆଲ ଭାବରେ ଏହାକୁ ନିଆଯାଇଥାଏ। ଭିଜନାରୀ ଆଇଡ଼ିଆଲ କହିଲେ ମାନେ କ'ଣ, ଗୋଟେ କାଳ୍ପନିକ ଦୁନିଆ ଯେମିତି ଗୁଡ଼ା କୁହାଯାଏ, କାହିଁକି ଗଣତନ୍ତ୍ର ଗଣତନ୍ତ୍ର ସିନା ଆମେ କହୁଛେ, ମାନେ ୱାନ୍ ଟାଇପ୍ ରାଜନୀତିଜ୍ଞମାନେ କହୁଛନ୍ତି ଯେ ଗଣତନ୍ତ୍ର ଗଣତନ୍ତ୍ର କହୁଛେ, କିନ୍ତୁ ଏଇଟା ଗୋଟେ କାଳ୍ପନିକ କଥା, ମାନେ କେବେ ଏଇଟା ରିଆଲିଟିରେ ସମ୍ଭବ, ମାନେ ଆକ୍ଚୁଆଲି ରିଆଲିଟିରେ ସେ ଜିନିଷଟା ହେଉନି, ସେଇ କଥାଟା ସେମାନେ କହିତେ ଚାହୁଁଛନ୍ତି ବୁଝିହେଲା। ତ ସେମାନେ କହୁଛନ୍ତି ଯେ ଯେଉଁମାନେ କି ଶାସନ ପରିଚାଳନା କରିଥାନ୍ତି ସେମାନେ ପ୍ରକୃତରେ ସ୍ୱାଧୀନତା ସମ୍ବନ୍ଧରେ କିଛି ଧାରଣା ନଥାଏ ସେମାନଙ୍କର, ମାନେ ବୁଝିପାରିଲେ ଯେ ସେମାନେ ପ୍ରକୃତରେ କ'ଣ ଇଣ୍ଡିପେଣ୍ଡେନ୍ସଟା କ'ଣ ସେମାନେ ସେଇଟା ହେଉଛି ଜାଣିନଥାନ୍ତି। ସେଇପାଇଁ ଦେଶ ରହୁଛି କ'ଣ GDP କିମ୍ବା ହେଉଛି ଦେଶ ରହୁଛି ଉନ୍ନତିରେ ଏତେ ମାତ୍ରାରେ ସହାୟକ ହୋଇଥାନ୍ତି। ଖାଲି ଯେଉଁମାନେ ବି ତୁମର ନିର୍ବାଚିତ ହେଉଛନ୍ତି ତାଙ୍କ ପଛରେ ଗୋଟେ ଗୋଟେ କ'ଣ IAS ଅଫିସର କିମ୍ବା ପ୍ରଶାସନିକ ଅଧିକାରୀ ହିଁ ସେମାନେ ଇଙ୍ଗିତରେ ଶାସନ ପରିଚାଳିତ କରିଥାନ୍ତି ବୁଝିହେଉଛି
ହେଲା। ତ ଏହି ନିର୍ଦ୍ଦିଷ୍ଟ ପ୍ରଣାଳୀ ମାନେ ବହିର୍ଭୂତ କୌଣସି କାର୍ଯ୍ୟ ବା ମତାମତକୁ ସନ୍ଦେହ ଚକୁରେ ଦେଖିଥାନ୍ତି, ତାକୁ ନିୟନ୍ତ୍ରଣ କରିନଥାନ୍ତି, ଫଳରେ ବ୍ୟକ୍ତିଗତ ସ୍ୱାଧୀନତାଟା କ'ଣ ହୋଇଥାଏ, ଅଳିକ ପ୍ରତୀତ ହୋଇଥାଏ, ବୁଝି ହେଉଛି। ତ ନେକ୍ସଟ କଥା, ନେକ୍ସଟ ପଏଣ୍ଟ ଦେଖିବା ଆମେ, କ'ଣ କୁହାଯାଇଥିଲା ନା ଗତି ମନ୍ଥର, ଏଇଟା ବହୁତ ସ୍ଲୋନେସ୍, ଏଇ ଯେ ଡେମୋକ୍ରେସିଟା ନା ବହୁତ ସ୍ଲୋନେସ୍। ଗତି ମନ୍ଥର କହିଲେ କ'ଣ, ଗତି ମନ୍ଥର କହିଲେ ତୁମର ହେଉଛି ବହୁତ ସ୍ଲୋନେସ୍, ହେଲା ସ୍ଲୋନେସ୍, ବହୁତ ସ୍ଲୋନେସ୍। ଏଇଟା ମାନେ ଯେତେ ବି ଡେମୋକ୍ରାସି ଏଇ ଦୃଷ୍ଟିରୁ ଯେ ତାକୁ ସ୍ଲୋନେସ୍ କୁହାଯାଉଛି, ବହୁତ ପ୍ରୋସେସ୍ରେ ଯାଇ ନା, ଏହା ହେଉଛି ତା'ର ଡିସ୍କସନ୍ ହେବ, ଡେଲିବ୍ରେସନ୍ ହେବ, ହେଲା କନସଲ୍ଟ କରିବେ, କନସଲେସନ୍ ହେବ, ତେବେ ଯାଇକିନା ସେ ଗୋଟେ ମାନେ ଏହାକୁ ତୁମେ ପାଳନ କରିପାରିବ, ହେଲା ଗୋଟେ ପ୍ରୋସେସ୍ରେ ଯାଇଥିବ, ଗୋଟେ ଯାହା ବି ଏମିତି ନାହିଁ ଯେ ଗୋଟେ ଜିନିଷଟାକୁ ତୁମେ ଆଲୋଚନା ସମାଲୋଚନା ଦେଖ ସରକାର ହୋଇଥିବାରୁ କୌଣସି ବିଷୟରେ ବା ସମସ୍ୟାର ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବାର ଏଇଟା ସମ୍ଭବ ହୋଇପାରେନି, ଗୋଟେ ଡିସ୍କସନ୍ ବସେ, ଡିସ୍କସନ୍ ହେଲା ପରେ ତୁମେ ଜାଣିଥିବ ଲୋକସଭା ରାଜ୍ୟସଭା ସବୁ ରହିଛି, ତ ଡିସ୍କସନ୍ ପରେ ହିଁ ଗୋଟେ ଜିନିଷ ବିଲ୍ ପାସ୍ ହୁଏ ନା, ତ ଡିସ୍କସନ୍ ଏଠି ପ୍ରାୟତଃ ରହିଥାଏ, ବୁଝି ହେଉଛି। ତ ସେଇ କଥା କହୁଛି, ସେଇପାଇଁ ଏହାକୁ ଗତି ତା ବହୁତ ମନ୍ଥ ରହିଥାଏ। ଯଦି ତୁମେ ଭାବନା ଯେତେବେଳେ ଯୁଦ୍ଧକାଳୀନ ପରିସ୍ଥିତି ହେବ, ଧରାଯାଉ ଭାରତ ଚାଇନା, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି, ତ ସେଇ ସମୟରେ ଯଦି ତୁମେ ଏମିତି ଧୀରେ ଧୀରେ ପ୍ରତିରୋଧ, ତ ନିହାତି ଏଇଟା ସମସ୍ୟାର ଫ୍ୟୁଚର୍ରେ ଗୋଟେ କରିବ। ଏଇ କଥା ହେଉଛି ରାଜନୈତିକ ମାନେ କହିଛନ୍ତି ସବୁ, ହେଲା ୱାର୍ ସମୟରେ ହେଉ କିମ୍ବା ତୁମର ଗୋଟେ ଅଦାର ଏମର୍ଜେନ୍ସି ସମୟ ହେଉ, ଜରୁରୀକାଳୀନ ପରିସ୍ଥିତିରେ, ତ ସେଇ ସମୟରେ ପାଇଁ ଏଇଟା ଠିକ୍ ନାହିଁ, ୱାନ୍ ଟାଇପ୍ ହେବ, ବୁଝି ହେଉଛି। ନେକ୍ସଟ ପଏଣ୍ଟଟା କ'ଣ କହିଲେ ନା ଶାସନର ଅସ୍ଥିରତା, ଶାସନର ଅସ୍ଥିରତା କହିଲେ କ'ଣ ବୁଝୁଛ ନା, ଏଇ ଯେଉଁ ଗଣତନ୍ତ୍ରରେ ସବୁବେଳେ ଶାସନରେ ନା ଅସ୍ଥିରତାଟା ତୁମ ସ୍ଥିର ରୁହେନି କେତେବେଳେ ବି ଶାସନଟା, ଯେମିତିକା ସପୋଜ୍ ଦେଖ ତୁମେ କଂଗ୍ରେସ ଦେଖ, ବିଜେପି ଦେଖ, ଯେତେବେଳେ ବି କଂଗ୍ରେସ ସରକାର କିଛି ଆସିକିନା ପଲିସି କରିଦେଲା ମାତ୍ରେ ସେ କ'ଣ ହୋଇଥାଏ, ତ ସେ ପଲିସି ଯେତେବେଳେ ଆଉ ଗୋଟେ ମାନେ ଦଳ ଆସିଯିବ ଶାସନକୁ, ତ ଯେତେବେଳେ ବିଜେପି ଆସିଲା ସେ କଂଗ୍ରେସର ପଲିସିକୁ ସବୁ କ'ଣ କରିବ, ନିହାତି ଚେଞ୍ଜ କରିବ ନା, ସେ ଆଉ ଗୋଟେ କିଛି ନୂଆ ନୂଆ ପଲିସି ନେଇକିନା ଆସିବ, ତ ଯାହାଫଳରେ କି କ'ଣ ହୋଇଥାଏ ନା ଗୋଟେ ସ୍ଥିର ପଲିସି ରହିପାରେନି, କିମ୍ବା ସ୍ଥିର ଗୋଟେ ସ୍କିମ୍ ରହିପାରେନି, କିମ୍ବା ସ୍ଥାୟୀ ଗୋଟେ ରହିପାରେନି, ହେଲା ସୁଦୃଢ଼ ଶାସନ ହୋଇପାରେନି, ବୁଝିପାରିଲେ। ତ ସେଇ କଥା ହେଉଛି ଲେଖା ହେଇଛି ଯେ ଗଣତନ୍ତ୍ରରେ ଖାଲି ଏଇଟା ଗୋଟେ ଆମେ ଯେ କହୁଛେ ଏଇଟା ଗୋଟେ ଇମାଜିନାରି, ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ, ଏଇଟା ଗୋଟେ ସ୍ୱପ୍ନ ହୋଇକିନା ଯେଟାକି ରହିଗଲା, ୱାନ୍ ଟାଇପ୍ ଅଫ୍ କହୁଛ। ସେଇ କଥା ଲେଖା ହେଇଛି ବି ଏଇଠି କ୍ଲିୟରଲି, ଲୋକମତ ଅନୁସାରେ ସରକାର ବଦଳୁଥିବାରୁ, ଲୋକମାନଙ୍କର ମତ ଅନୁଯାୟୀ ବଦଳୁଛି ନା ସରକାର, ଲୋକମାନେ ଯେମିତି ଭୋଟ୍ ଦେବେ ସେମିତି ଯାହାର ମୁଣ୍ଡମତି ହିସାବରେ ଭୋଟ ହୋଇଥାଏ, ତ ସେଇ କଥା କୁହାହେଉଛି। ତ ଯେତେବେଳେ ବି ତୁମର ଏଇଟା ହେଉଛି ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ସମ୍ଭବପର ଏଇଠି କେବେ ବି ହୋଇପାରେ ନାହିଁ, ସରକାର ବଦଳିବା ସଙ୍ଗେ ସଙ୍ଗେ ସରକାରଙ୍କ ନୀତି ମଧ୍ୟ ବଦଳି ଯାଇଥାଏ, ବୁଝି ହେଉଛି। ତ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ମଧ୍ୟ ନିଜର ହେଉଛି ଦଳୀୟ ଆନୁଗତ୍ୟ ପରିବର୍ତ୍ତନ କରିବା ଫଳରେ ଦଳରେ ଆଉ କିମ୍ବା ଦଳୀୟ ଶାସନରେ ଅସ୍ଥିରତା ବୃଦ୍ଧି ପାଇଥାଏ, ବୁଝିହେଲା। ତ ଏଇସବୁ ଯାହା ବି ହେଉ ଏସବୁ କ୍ରିଟିସାଇଜ୍ କରାଯାଇଛି ଡେମୋକ୍ରେସିକୁ, ହେଲା ଏସବୁ ଜିନିଷ ନିଜ ଥର ରିଡ଼ିଂ ଏସବୁ ମାରିବ, ହେଲା ଏସବୁ ଆରାମରେ କ୍ଲିଅର୍ ବୁଝିପାରିବ, ହେଉଛି ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବ, ଚ୍ୟାନେଲ୍କୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ, ହେଲା। ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ।